ଆଗ ଥରେ ମନ ଭରି ଦେଖି ନିଅନ୍ତୁ ଏ ସୁନ୍ଦର ମନୋରମ ଦୃଶ୍ୟ। ସବୁଜ ଘାସ ଗାଲିଚା, ରଙ୍ଗୀନ ଫୁଲ, ଶାନ୍ତ ଶୀତଳ ବାତାବରଣ। ଯିଏ ଯେଉଁଠି ରହିଲେ ଯେମିତି ସୁନ୍ଦର ଦେଖାଯିବ, ଠିକ୍ ସେମିତି ହିଁ ସଜେଇ ଦିଆଯାଇଛି ଏହି ପରିସରକୁ। ଆଉ ଏହା ହେଉଛି ପୋଲିସ ଥାନାଟିଏ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନାର ଦୃଶ୍ୟ ଇଏ। ଲୋକମାନେ ଡେଲି ଘରେ ଖାଇସାରିବା ପରେ ଆଉଛନ୍ତି ଥାନାକୁ ଫଟୋ ଉଠାଇବା ପାଇଁ। ମାନେ ଚନ୍ଦକା ଥାନା ଗୋଟେ ଏମିତି ହେଇଛି, ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ଏଠି ମାନେ ପରିଚୟ ଦେଇଛି ନିଆରା। କାହିଁକି ନା ଏଠି ଫାଉଣ୍ଟେନ୍ ହେଇଛି, ଏଠି ଫୁଲ ଗଛ ଲାଗିଛି, ହଜାର ପ୍ରକାର ଫୁଲ ଗଛ ଲାଗିଛି। ଆଉ ଘରେ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଧରିକି ଆଉଛନ୍ତି ଗୋଟେ ବୁଲିବାକୁ। ଯେମିତି ନନ୍ଦନକାନନ ଆମେ ଯାଉ ବୁଲିବାକୁ, ବଟାନିକାଲ ଗାର୍ଡ଼େନ୍ ବୁଲିବାକୁ, ଚନ୍ଦକା ଥାନାକୁ ବର୍ତ୍ତମାନ ଲୋକ ଆସୁଛନ୍ତି ବୁଲିବାକୁ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏଇଟା ଦେଖି। ସମସ୍ତେ ଜାଣନ୍ତି, ଥାନାକୁ ଅଭିଯୁକ୍ତମାନେ ହିଁ ଆସନ୍ତି। ଅସାମାଜିକ ବ୍ୟକ୍ତିଙ୍କୁ ବାଟକୁ ଆଣିବା ପାଇଁ ହେଉ ଅବା କାହା ଅଭିଯୋଗର ତଦନ୍ତ କରିବା ପାଇଁ ହେଉ, ଏଠି ଅସଜଡ଼ାକୁ ସଜାଡ଼ିବା ପାଇଁ ହିଁ କାମ ହୁଏ। କିନ୍ତୁ ଏ ପରିସରକୁ ଚୋର, ତସ୍କର, ହତ୍ୟାକାରୀ, ଗୁଣ୍ଡା, ମାଫିଆ ଯିଏ ବି ଆସୁନା କାହିଁକି, ତା ମନରେ ନିଶ୍ଚୟ ସକାରାତ୍ମକ ମନୋଭାବଟିଏ ସୃଷ୍ଟି ହେବ। ମୁଁ ପ୍ରଥମେ ଯେତେବେଳେ ଆସିଲି, ଥାନାରେ ଟିକେ ଅପରିଷ୍କାର ହୋଇ ରହିଥିଲା ସବୁ। ତାପରେ ଆମେ ଧୀରେ ଧୀରେ ଆମର CP sir, DCP sir ସବୁ ଥାନାର କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦେବାରୁ, ସେଇ ଚିନ୍ତାଧାରାରେ ଆମେ ଆଗକୁ ଆଗେଇକରି ଥାନାକୁ କେମିତି ପରିଷ୍କାର କରିବୁ, ଲୋକମାନଙ୍କ ମନ ଭିତରେ ଯେଉଁ ପୋଲିସ ପ୍ରତି ନେଗେଟିଭ୍ ଆଟିଚ୍ୟୁଡ଼୍ ଅଛି ଯେ ଥାନାଟା ଅତି ଅପରିଷ୍କାର ଜାଗା, ଥାନାରେ ଖରାପ ଲୋକ ରୁହନ୍ତି, ସେ ସିପି ସାର୍, ଡିସିପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଅନୁସାରେ ଆଗକୁ ଆଗେଇଥିଲୁ। ଧୀରେ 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 ସବୁ ପରିଷ୍କାର କରିଥିଲୁ। ଥାନାର ସମସ୍ତ ପରିସର ପରିଷ୍କାର କରି, ଏଠାରେ ଅଳିଆ ଅପରିଷ୍କାର ରହିଥିବା ଯେଉଁଗୁଡ଼ା, ତାକୁ ପରିଷ୍କାର କରିକିରି ଆମେ ଗଛ ଫଛ ଲଗେଇକି ଯେମିତି ଲୋକମାନଙ୍କ ମନରୁ ପଜିଟିଭ୍ ଧାରଣା ଆଣିବୁ, ନେଗେଟିଭ୍ ଧାରଣା ଦୂର କରିବୁ, ସେଇ ପ୍ରଚେଷ୍ଟାରେ ଆମେ ଆଗକୁ ଆଗେଇଥିଲୁ। ଏହାକୁ କ'ଣ ଆପଣ ମନା କରିପାରିବେ? ଥାନା ଭିତରେ ଫୁଟିଛି ନାନା ଜାତିର ଫୁଲ। ଖାଲି ସେତିକି ନୁହେଁ, ଘାସ ଗାଲିଚା ସାଙ୍ଗକୁ ଫାଉଣ୍ଟେନ୍ର ଆକର୍ଷଣ ବି ରହିଛି। ବସିବା ଲାଗି ଚେୟାର ପଡ଼ିଛି। ଖାଲି ଯେ ଫୁଲ ଗଛ ଲାଗିଛି ତା ନୁହେଁ, କଲମୀ ଆମ୍ବ ଗଛ ମଧ୍ୟ ଲାଗିଛି। ଖରାଦିନେ ଏଇଠି ପାଚିଲା ଆମ୍ବ ଫଳିବ। ସାଧାରଣତଃ ଥାନାକୁ ଯିବାକୁ ଲୋକମାନେ ଭୟ କରନ୍ତି, କିନ୍ତୁ ଏ ପରିସର ଏମିତି ହେଇଛି ଆଉ ଏ ପରିବେଶକୁ ଏମିତି ଗଢ଼ି ଦିଆଯାଇଛି ଯେ ଏଠାକୁ ଲୋକେ ସେଲ୍ଫି ନେବା ପାଇଁ ମଧ୍ୟ ଆସୁଛନ୍ତି। ସତେକି ଏହା ଥାନା ନୁହେଁ, ଏକ ସୁନ୍ଦର ପାର୍କଟିଏ, ଯେଉଁଠି ଛୁଆଠୁ ବୁଢ଼ା, ବୟସ୍କଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି, ବୁଲନ୍ତି, ବସନ୍ତି, ସେଲ୍ଫି ନିଅନ୍ତି ଏବଂ ଆମୋଦ ପ୍ରମୋଦ କରି ନିଜ ଘରକୁ ଫେରିଯାଆନ୍ତି। ମୁଁ ସ୍ଥାନୀୟ ବାସିନ୍ଦା ହିସାବରେ କହିବି, ଏ ଥାନାଟା ହେଉଛି 152 ବର୍ଷର ଥାନା। ମାନେ 1868 ମସିହା ଥାନା। ବ୍ରିଟିଶ ଯେତେବେଳେ ଏଇ ବାଟେ ଯିବା ଆସିବା କରୁଥିଲେ, ଏ ଥାନା କରିଥିଲେ। ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ଥିଲା ଥାନା ପ୍ରତି ଗୋଟା ଭୟ ଧାରଣା, ଗୋଟେ ଥାନା ପ୍ରତି ଗୋଟେ ନେଗେଟିଭ୍ ଧାରଣା ଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। ଥାନାରେ ଆମେ ପ୍ରଥମେ ଦେଖିଲୁ, ଥାନାରେ ଯେଉଁ ଅଳିଆ ସିଜର ଗାଡ଼ି ଗୁଡ଼ା ପଡ଼ିଥିଲା, ତାକୁ ଗୋଟେ ସ୍ଥାନକୁ, ଗୋଟେ ଆବାଣ୍ଡନ ଜାଗାରେ ରଖିଲୁ, ଯେଉଁଠିକି ଲୋକଙ୍କର ଦୃଷ୍ଟିଗୋଚର ନ ହେବ, ତାକୁ ସଜାଡ଼ି ରଖିଲୁ। ଥାନାର ପରିବେଶ ଭିତରେ, ଥାନାର ବାହାର ଭିତର ପରିବେଶ ସଫା କରିବାକୁ ଚେଷ୍ଟା କଲୁ। ଅଫିସରେ ବସିଲା ବେଳେ ଡିସେନ୍ସି ରଖିକରି ବସିବା ପାଇଁ ତାକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ବାହାର ପରିବେଶକୁ ସଫା କରିବା ପାଇଁ ସଫା କରି ଗଛ ଫଛ ଲଗେଇଛୁ। ଗଛ ଲଗେଇ ଏଥିରେ ଆମକୁ ଅଧିକାଂଶ ସମୟରେ ମୋ ସରକାରର ଯେଉଁ କିଛି ଅନୁଦାନ ଆସୁଛି, ସେସବୁ ଆମକୁ ସାହାଯ୍ୟ କରିଛି। ପବ୍ଲିକ୍ ମାନଙ୍କର ସହଯୋଗ ମଧ୍ୟ ବହୁତ ସାହାଯ୍ୟ କରିଛି। ଲୋକାଲ ଲୋକ ଏଥିରେ ଆମର କାର୍ଯ୍ୟ ଆମେ ଆରମ୍ଭ କଲା ପରେ ଲୋକାଲ ଲୋକ ବହୁତ ଖୁସି ହେଇକି ଆମକୁ ସହଯୋଗ କରିଛନ୍ତି। ଲୋକାଲ ଲୋକ ଆସିକରି ନିଜେ ସୋମଟଲି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସାର୍ ଆମେ ଏଇଟା କରିଦେଉଛୁ, ସେଇଟା କରିଦେଉଛୁ। ଆଉ ଅଧିକାଂଶ କିଛି ମୋ ସରକାର ପଇସାରୁ ଆମେ ୟୁଟିଲାଇଜ୍ କରି କରିଛୁ। ମୋ ସରକାର ଆମକୁ ବହୁତ କିଛି ସାହାଯ୍ୟ କରିଛି ଥାନାକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ଏବଂ ଗୋଟେ ପବ୍ଲିକ୍ ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି କରିବାରେ। ଆଉ ଗୋଟିଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ଥାନା 1868 ମସିହା ବ୍ରିଟିଶ ଅମଳର ଥାନା, ଆଉ ଆଜି ପାର୍କର ଭ୍ରମ କରୁଥିବା ପାଇଁ ଏବେ ଚର୍ଚ୍ଚାରେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।